मुनिला चलनिवासाय नित्याय परमात्मने बलभद्रं सुभद्राभ्यां गन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। प्रभु जगन्नाथ महाप्रभुंकर अभय चरणारविंद जुगल रे अकिंचनर अनंत कोटि दंडवत प्रणाम मणिमा अनंत कोटि दंडवत प्रणाम। जनंकु विष्णु प्राय मणि नमई तहंक चरणे तुंडे बोलई हरि हरि भो जगन्नाथ दई। आपण मानंकर चरणारविंद रे ए अकिंचनर कोटि जुहा सब आपण मानंक पै ही लीला। आपण मानंकर रथिले भगवान ए लीला कहा को नहीं करिवे। मद भक्तम विनोदार्थे करोमि विविध क्रिया। मोर भक्त किपरि आनंद रे रहिबो, किमिति आनंद रे खाइबो, किमिति आनंद रे सोइबो, किमिति आनंद रे मो लीला महात्म्य को श्रवण करिबो, सेति पे सब व्यवस्था महाप्रभु करिथांती से लीलामय पुरुष। आज गंगाधर तांकर धर्मपत्नी भगवान को किपरि स्नेह करिछंती, ए पाख लोक ए वीर गोविंदपुर ग्रामर लोक महाप्रभु केते तांकु केते की स्नेह कला खुणु मरी थिले तांकु उठै करि नै करि आइ मनरे भावि देला पिता तो पिरिट पुओ थाउ थाउ मु आजि ए अवस्था रे वयस रे दुख भोगिया को पडुछि सब देइ देले धन रत्न संपत्ति देइ पड़ी तांकु मागिबेनि किछि। मोर पिता पंडित सदाशिव शर्मा जे कि जगन्नाथंकर परम भक्त दिने कहिबा को बाध्य दिने मु दिने महाप्रभु पाखरे गोटे कथा मागिदेली। से हुंडी गणिबा पै जामती जगन्नाथ मंदिर रे हुंडी रु आदा इथुबा जगन्नाथ मंदिर परिचालना कमिटी थांती तांको पर दायित्व दायित्व हुंडी गणिबा। घर को आसले राती 11टा 12टा बाजला से घर को आछंती मु मध्ये पछरे आछि ता बासी दिन सकाळु से मंगला आरती दर्शन करी आछंती मु घरे महाप्रभु को सेवा करूछि। गोड़ धोई करी मो मुह को आग अनैले कहले बापा से पिला मानु केबे तू ता करंती सब बोले तमे आपण करंती कहले बापा तमे काली महाप्रभु पाखु रात्रे जाइथलो मु कहले हाँ। तांकर निर्देश थिला व्रत हवा दिन ठु जे प्रत्येक दिन महाप्रभु को जाइकिरी दर्शन करिकिरी आसी मु मोर जने बंधु एवं तो सहित जाइथिल विमल बाबू तांक सहित दुई जन जाक जाई दर्शन करी आसिलु। बाटेरे कथाबार्ता हो जा महाप्रभु आज ये कथा मु कहिछि मते घर को आसी पचारे कहले तमे महाप्रभु को या मागिछ काली कौन कहिछु महाप्रभु को। मु हठात चमकी गली बोले महाप्रभु कौन कहे ना मु किछ कह ना निश्चित मिथ्या कथा कहनी तमे काली महाप्रभु को गरुड़ स्तंभ पाखे मुझे छिड़ा होकर से रात दर्शन करने को जाए गीत गोविंद टी पाठ करे हाँ तमें सेठी कौन प्रभु को कही चो मु कह आज्ञा हाँ मुझे ना से जिनस रही कौन कही सी जानवा को इच्छा कले मु मने मन कह हम ना से कार्य हम कि से रही तुम पाखे मो जीवन सी ये चलीगले छ मास परे मु ताकु अनुभव कली भाविली मोर पिता मते या ही कही थेले एवं वास्तव रे ता ही हेला महाप्रभु मो कथा सुनी थेले एवं मते देई थेले एवं से मध्ये ताकु नेई गले। तांकु किछि मागिबनी मोर आपण मानंकु जो माने ए पवित्र कथा श्रवण करुछंती गोटिए अनुरोध कालिया सांतुं किछि मागिबनी ना ताकु कोन मागिबा आमे तांकु से सबु देबे से आमे एमंत प्रकार तेणु आम को बिचरा बागी देई चंती जे मते दियो मोर ए अवस्था सबु देई देई करी से थरे मागी देले देई देबे देई देले पड़ीबे आम को किछि दरकार नहीं सी थाम आज सी बुलु चंती कुआरे गले कुआरे गले खोजु चंती निजे स्वामी स्त्री दि जणे आको खोजु चंती कौन मते देई देई कुआरे पड़ेले मोर पुत्र कुआरे पड़ेला। एमंत प्रभु गुण गुणी रोदन कले बेनी प्राणी आहा श्रीकृष्ण ना काही गलो आंभ को
ସଙ୍ଗତେ ନ ନେଲ ଆମ୍ଭକୁ ପଟଳେ ପକାଇ ଚାଲିଯିବାର ନ ଯୋଗାଇ ତୁମ୍ଭର ବିନା ଜୀବ ଜୀବ ଆଇ ଥାଇଣ କି ଭୋଗ କରିବ କହିଲେ ଆପଣ ତ ଗଲେ ଆମକୁ ନେଇଗଲେନି କାହିଁକି ଆପଣ ଗଲେ ଭାରି ଆମର କିଏ ଅଛି ଦେଇ କିଏ ଜୀବନ ଯଦି ମହାପ୍ରଭୁ ନାହାନ୍ତି ଆମ ପାଖରେ ଆଉ ଆମର ଏ ଲୁଗାପଟା ଧନ ରତ୍ନ ନାମ ଯଶ କୀର୍ତ୍ତି ଏଗୁଡ଼ା କ'ଣ ହେଉଛି ଏଗୁଡ଼ାକ ତୁଚ୍ଛ ସବୁ କେହି ଦରକାର ନାହିଁ ଧନ ଦରକାର ନାହିଁ ରତ୍ନ ଦରକାର ବାସ୍ତବରେ ଯଶ ଦରକାର ନାହିଁ କୀର୍ତ୍ତି ଦରକାର ନାହିଁ କିଛି ଦରକାର ନାହିଁ ଆମକୁ ଦରକାର ପ୍ରଭୁ ଆଉ କିଛି ଦରକାର କାଳିଆ ସାମ୍ତଙ୍କର ସେଇ ଅପୂର୍ବ ନେତ୍ରର ଟିକେ ଚାହାଣି ଦର୍ଶନ ଦରକାର ଆଉ କିଛି ଦରକାର ନାହିଁ ପ୍ରଭୁ କିଛି ଦରକାର ଥାଇ ନ ଥାଇ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ ହେମନ୍ତ ବୋଲି ଗଙ୍ଗା ଧର କୃଷ୍ଣ ସୁମରି ସତେ ବାର ପ୍ରାଣ ଛାଡ଼ିଲା ଭାବ ଭୋଳେ ତା ଦେଖି ପତ୍ନୀ ଧରି କୋଳେ ବୋଇଲା ଧିକ ଏ ଜୀବନ ଯେବେ ଛାଡ଼ିଲା ମୋ ନନ୍ଦନ ଆବର ଗଲେ ପତି ମୋର କୃଷ୍ଣ ସୁମରି ସତବାର ପତିପୁତ୍ର ହେ ପତିପୁତ୍ର ଦେଲେ ଅନ୍ତର ଆଉ କି ପ୍ରୟୋଜନ ମୋର ଯେତେବେଳେ ପୁଅ ପଳେଇଲା ଗଙ୍ଗାଧର କହିଲେ କହିଲେ ଆଉ ମୋର ଆଉ କ'ଣ ଅଛି ବୋଲି ଚିନ୍ତା କରି ମହାପ୍ରଭୁଙ୍କୁ ସେଇ କୃଷ୍ଣଙ୍କର ନାମକୁ ସ୍ମରଣ କରି କରି ଚିନ୍ତାରେ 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 ତାଙ୍କର ପ୍ରାଣବାୟୁ ଉଡ଼ିଗଲା ସେ ଟଳି ପଡ଼ିଲେ ସେଠି ହା କୃଷ୍ଣ ହେଇ କୃଷ୍ଣ କୃଷ୍ଣ ଜବି କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ ନାମ ଜପତେ ଚଲୋ କାମ କରତେ ଚଲୋ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ କୃଷ୍ଣଙ୍କର ନାମ ଗାଇ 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 ଚାଲିଗଲେ ଗଙ୍ଗା ଧର୍ମପତ୍ନୀ ସେଠି ବସିଛନ୍ତି ସ୍ତ୍ରିୟା କହିଲେ ଆରେ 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 କ'ଣ ହେଲା ରେ କହିଲେ ଆରେ ପୁଅ ତ ପଳେଇଲା ଛାଡ଼ି ଦେଇକରି ଆମକୁ ଏ ଧନ ସମ୍ପତ୍ତି ରତ୍ନ ଗହଣା ଗାଣ୍ଠି ପନିପରିବା ଧାନ ଚାଉଳ ରତ୍ନ ଘର ଇଏ କ'ଣ ହବ ପୁଅ ତ ଛାଡ଼ିକିରି ପଳେଇଲା ଆକୁ ଗୁଡ଼ାକ ଦେଇ ଦେଇକିରି ଆରେ ବାପା କୁଆଡ଼େ ତୁ ଗଲୁ ମୋର ସ୍ନେହରେ କୋଉଠି ଅଭାବ ରହିଗଲା ପ୍ରଭୁ ହେ ପୁତ୍ର ଶେଷକୁ ମୋର ସ୍ୱାମୀ ମଧ୍ୟ ଚାଲିଗଲେ ଏ ଜୀବନ କାହିଁକି ଆଉ ରହିବ ଆଉ ତ କେହି ନାହାନ୍ତି ହଁ ତୁ ଥାନ୍ତୁ ତୋ ମୁହଁକୁ ଅନେଇ ରହିଯାଇଥାନ୍ତୁ ତୁ ତ ଆଗ ପଳେଇଲୁ ତୋ ଚିନ୍ତାରେ ମୋର ସ୍ୱାମୀ ଚାଲିଗଲେ ମୋର ସ୍ୱାମୀ ଚାଲିଗଲେ ମୋର ପୁତ୍ର ଚାଲିଗଲା ଏ ଧନ ସମ୍ପତ୍ତି ରତ୍ନ କ'ଣ ହବ ତୁଚ୍ଛ କରିଦେଇ ଏ ଜୀବ ଥିବା କି କାରଣ ଜୀବ ଇ ସ୍ୱାମୀର ସଙ୍ଗେଣ ଯୁବତୀ ମାନଙ୍କର ଧର୍ମ କରିବ ଭାବି ସେ କର୍ମ କହିଲେ ଆଉ ଏ ଜୀବନ କାହିଁ ମୁଁ ଧାରଣ କରିବି ମୁଁ ମଧ୍ୟ ଜୀବନ ବିସର୍ଜନ କରିଦେବି ହେମନ୍ତ ଚିନ୍ତା କରି ସ୍ୱାମୀଙ୍କ ଦେହ ଶରୀରରୁ ପ୍ରାଣ ପଳେଇଛି କୃଷ୍ଣ କୃଷ୍ଣ ନାମକୁ ସ୍ମରଣ କରି ଜୀବର ମୁଖାର ବିନ୍ଦରେ ଜୁହାଗ୍ରରେ କୃଷ୍ଣ ନାମ ଧରି ଦେଇକିରି ସେ ଜୀବ ମୁକ୍ତି ହେଇଯାଇଛନ୍ତି ମହାପ୍ରଭୁ ତ ଚାଲି ଯାଇଛନ୍ତି ହେମନ୍ତ ସମୟରେ ସ୍ୱାମୀଙ୍କର ସଂସ୍କାର କର୍ମ ହେବ ଅନଳ ଛା ଅନଳ ଚାଳି ପତି ସଙ୍ଗେ ପଶିବି ତହିଁ ମଧ୍ୟ ବେଗେ ହେମନ୍ତ ବିଚାରୁ ସୁନ୍ଦରୀ ତତ୍କ୍ଷଣେ ପାହିଲା ସରବରୀ ଦିବସ ଦେଖି ସେ ଯୁବତୀ ଯେବେ କଧନ ତା ସମ୍ପତ୍ତି ହରି କୃପାରୁ ହୋଇଥିଲା ଅନେକ ବିପ୍ର ହସ୍ତେ ଦେଲା ଦୁଃଖୀ ଦରିଦ୍ର ସାଧୁ ଜନେ ଏ ଧନ ଯେ ଦେଲା ଶୁଦ୍ଧ ମନେ ଯେତ କଚିତ କତାର ଥିଲା ରେଣୁ ମା ପ୍ରମାଣେ ନ ରଖିଲା ସ୍ୱାମୀ ତ ଗଙ୍ଗାଧର ଚାଲି ଯାଇଛନ୍ତି ଆଉ ଏ ଜୀବନ ଧରିକିରି ମଧ୍ୟ କ'ଣ ଅଛି ପୁଅ ଚାଲିଗଲେ ସ୍ୱାମୀ ଚାଲିଗଲେ ଚିନ୍ତା କରି କହିଲେ ମନରେ ସ୍ଥିର କଲା ଧର୍ମପତ୍ନୀ ଶ୍ରିୟା ଯେ ରାତି ତ ହେଇଛି ରାତି ପାଇଯିବ ପତିଙ୍କର ସଂସ୍କାର ହବ ସେଇ ଅନଳରେ ମୁଁ ଜୀବନ ଝାସ ଦେଇଦେବି
ମୋ ଜୀବନକୁ ସେଇଠି ସ୍ୱାମୀଙ୍କ ସାଙ୍ଗରେ ହିଁ ପୋଡ଼ି ଜଳିକିରି ମୁଁ ସେଇଠି ପାଉଁଶ ହେଇଛି। ତେଣୁ ଯେତେ ସମ୍ପତ୍ତି ଥିଲା ଘର ଭିତରେ ପୁଅ ଦେଇଥିଲା ଧନ ରତ୍ନ ସମ୍ପତ୍ତି ଏ ସମସ୍ତଙ୍କୁ ଡାକି ଅତି ପ୍ରେମ ଚିତ୍ତରେ ଶୁଦ୍ଧ ଚିତ୍ତରେ ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ତ ଲୋକଙ୍କୁ ଡାକି ସମସ୍ତଙ୍କୁ ମଧ୍ୟ ପ୍ରଦାନ କଲା। ଦୁଃଖୀ ଦରିଦ୍ର ଯିଏ ଆସିଲା ଗୋଟିଏ ଖୁଦ ଭଜା ଗୋଟିଏ ତିଳ ମାତ୍ରକେ ଜିନିଷ ଯାହା ତାଙ୍କର ପୁତ୍ର ଶ୍ରୀକୃଷ୍ଣ ଦେଇକିରି ଯାଇଥିଲେ ଯାହା ଦେଇକିରି ପଳେଇଲେ ସେ ସମସ୍ତ ଦ୍ରବ୍ୟକୁ ଦୁଃଖୀ ରଙ୍କି ଧାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଗ୍ରାମବାସୀ ସାଇ ପଡ଼ିଶା ସମସ୍ତଙ୍କୁ ଆନନ୍ଦ ଚିତ୍ତରେ ଦବାର ଫେରେ ଗୋଟେ କାଇଦା ଅଛି ନା ଆଉ ଦଉଥିବା ମନେ ମନେ ଭାବୁଥିବା ଏଇଟା କାହିଁ ତାକୁ ଦେଲି ଏଇଟା ତାକୁ ଦେବି ଏଇଟା ତାକୁ ସେମିତି ଦେଇଛି ପ୍ରେମରେ ଦେଇଛି ବାବା ଯାହା ଆନନ୍ଦରେ ନବା କଥା ନେଇଯା ସମସ୍ତଙ୍କୁ ଦେଇ ଦେଇ ମନେ ମନେ ଚିନ୍ତା କଲା ଯେ ମୁଁ ପତିଙ୍କର ଅନଳରେ ଯାଇକିରି ଝାସ ଦେବି। ସକଳ ଧନ ଦେଲା ସାରି ସ୍ୱାମୀଙ୍କ ସଙ୍ଗତରେ ଧରି ନାନା ଉତ୍ସବ କରାଇଲା ଗ୍ରାମ ବାହାରେ ଚଳିଗଲା। ଚନ୍ଦନ କାଷ୍ଟେ ଅଗ୍ନି ଜାଳି ଅନେଳ ଅନେକ ଘୃତ ତହିଁ ଢାଳି ଘୃତ ତୃଣାଦି ଜମାମ ଛଣ ପତ୍ର ପାଇ ଜଳିଲା ଅଗ୍ନିହୋତ୍ର। ଅତି ପ୍ରଖର ଚିତାନଳ ଘଟିଲା ଗଗନ ମଣ୍ଡଳ ସେ ମହା ଅଗ୍ନି ତେଜ ପାଇ ପାରୁ ସେ ରହି ନ ହୁଅ। ଚନ୍ଦନ କାଠ ଆଣି ସମସ୍ତ ପ୍ରକାର ଜିନିଷ ଆଣି ଘିଅ ଆଣି କର୍ପୂର ଆଣି ସବୁ ପ୍ରକାର କରି ଚିତାଗ୍ନିକୁ ସଜାଡ଼ି ଦେଇ ଅନଳ ଲଗେଇ ଚିତା ପତିଙ୍କର ଶବକୁ ତା ଭିତରେ ରଖି ଯେତେବେଳେ ଅନେଇ ଲଗିଲା ଧୁ ଧୁ ହୋଇକିରି ଅଗ୍ନି ଜଳୁଛନ୍ତି ଯେଉଁ ମନୁଷ୍ୟ ମରିଯାଏ ଏବଂ ଚିତାଗ୍ନିରେ ତାର ଶବ ସଂସ୍କାର ହୁଏ ତାର ଅଗ୍ନିର ଶିଖା ଯେତିକି ଉର୍ଦ୍ଧକୁ ଗତି କରିଥାଏ ସେ ଆତ୍ମା ସେ ପୁରୁଷ ଅତ୍ୟନ୍ତ ମୋକ୍ଷପ୍ରଦ ପ୍ରାପ୍ତ ହୋଇଥାଏ ବୋଲି ଜଣାପଡ଼ିଥାଏ। ସେହି ପ୍ରକାର ଭାବରେ ଅନଳ ଏମିତି ଜଳିଲେ ଯେ ଚାରିଆଡ଼େ ଲୋକମାନେ ତଟସ୍ଥ ଅନେଇଛନ୍ତି। ଏମନ୍ତ ଅବସ୍ଥାରେ ଏମନ୍ତ ସମୟରେ ନାରୀ ଯେ ବିଧି ମତେ ସ୍ନାନ କରି ଅନେକ ମତେ ସଜ ହୋଇ ମୁଖେ ଶ୍ରୀହରି ନାମ ଦାୟୀ ପତିଙ୍କି ଘେନି ଅତି ତୋଷେ ମିଳିଲା ଅଗ୍ନିକୁଣ୍ଡ ପାସେ ବୋଇଲା ନମୋ ବୈଶ୍ୱାନର ନମସ୍ତେ ଚନ୍ଦ୍ର ଦିବାକର ନମସ୍ତେ ଦଶ ଦିଗପାଳ ନମୋ ବସୁଧା ଆଖଣ୍ଡଳ ନମୋ ବିଧାତା ହରିହର ଅଶେଷ ବ୍ରହ୍ମାଣ୍ଡ ଠାକୁର ଶରଣ ଗଲି ରଖ ମତେ ମୁଁ ଯିବି ସ୍ୱାମୀର ସଙ୍ଗତେ ଅନେକ ମଧ୍ୟେ ଦେବୀ ଝାସ ନ ଲାଗୁ ଆତ୍ମହତ୍ୟା ଦୋଷ। କହିଲେ ଆସିକି ପହଞ୍ଚିଗଲେ ଯେତେବେଳେ କହିଲେ ଏଇଠି ହିଁ ନିଜେ ଗାଧେଇ ପଡ଼ିଲେ କାରଣ ଶବକୁ ମଧ୍ୟ ଯେତେବେଳେ ଶବ ଏ ପ୍ରାଣ ପାଳି ଚାଲିଯାଇଥାଏ ଏ ଶବକୁ ସ୍ନାନ କରାଯାଇଥାଏ କିଏ କୁଶାଗ୍ରରେ ପାଣି ଛିଞ୍ଚିକିରି ହଉ ବା ପାଣି ଢାଳିକିରି ହଉ ସ୍ନାନ କରି ଶୁଦ୍ଧ ଚିତ ଭାବରେ ନୂତନ ବସ୍ତ୍ର ପରିଧାନ କରାଇ ଚନ୍ଦନ ତିଳକ ମାଳି ମାତ୍ରା ସବୁ ପକାଇ ତାର ବୈଶ୍ୱାନର ରୂପକ ନାମକ ଅଗ୍ନିଙ୍କୁ ସେ ସେଠାରେ ସ୍ମରଣ କରିଛନ୍ତି। ଅଗ୍ନିଙ୍କର ନାମ ବୈଶ୍ୱାନର ଅହଂ ବୈଶ୍ୱା ନରଂ ଭୃତ୍ୱାମ ପ୍ରାଣିନାମ ଦେହମାଶ୍ରିତ ଭଗବାନ ଗୀତାର କହିଛନ୍ତି ମୁଁ ବୈଶ୍ୱାନର ରୂପକ ଅଗ୍ନି ରୂପରେ ପ୍ରାଣୀମାନଙ୍କର ଭିତରେ ହିଁ ବିରାଜମାନ କରିଥାଏ। ସେଇ ବୈଶ୍ୱାନର ରୂପକ ନାମକ ଅଗ୍ନିଙ୍କୁ ସ୍ମରଣ କରି ନିଜର ପତିଙ୍କୁ ଧରି ଆମେ ଯେତେବେଳେ ଲାଷ୍ଟ ଟିକେ ଆମେ ସେ ଶରୀର ଟିକେ ନେଇ ବୁଲେଇ ଥାଉ ଶ୍ମଶାନରେ ପୁରୋହିତ କହିଥାନ୍ତି ଏ ତମେ ଧର ଗୋଡ଼ ଧର ହାତ ଧର ଆହେ ଦଶ ଦିଗ ପାଳେ ଏ ଜୀବରେ ପ୍ରାଣ ଥିଲେ ଯଦି ଆମେ ଜୀବକୁ ନା ପଡ଼ିବାକୁ ଆସିଛୁ ଏ ଜୀବରେ ପ୍ରାଣ ଥିଲେ ଆମେ ତୁମେ ତମେ ସାକ୍ଷୀ ରହିଲ ଯଦି ଏ ଜୀବରେ ପ୍ରାଣ ରହିଛି ଏ ଦୋଷ ଆମକୁ ନ ଲାଗୁ ବୋଲି କହି ତିନିବାର ଘୁରିକିରି ଯେତେବେଳେ ସ୍ନାନ କରି ଏବଂ ତାର ଧର୍ମପତ୍ନୀ ଗଙ୍ଗାଧରଙ୍କର ପତ୍ନୀ ସିଏ ମଧ୍ୟ ସ୍ନାନ କରି ଶୁଦ୍ଧପୁତ୍ର ଭାବରେ କାହିଁକିନା ଚିତାଗ୍ନିରେ ସେ ଝାସ ଦେବାକୁ ମଧ୍ୟ ସ୍ଥିର କରିଛନ୍ତି। ଏମନ୍ତ ଅବସ୍ଥାରେ ଯେତେବେଳେ କାର୍ଯ୍ୟ କୁଆଡ଼େ ଯାଉଛି ଦେଖନ୍ତୁ ନମସ୍ତେ ଦଶ ଦିଗପାଳ ନମ ବସୁଧା ଖଣ୍ଡଳ ନମ ବିଧାତା ହରିହର ଅଶେଷ ବ୍ରହ୍ମାଣ୍ଡ ଠାକୁର।
शरण गली रख मते मुजीवि स्वामी रो संगते अनेक मध्ये दे अनल मध्ये देवी झास न लागु आत्महत्या दोष हेमंत बोली धाती कारे पति की घेनी संगत रे वैकुंठ पुर अनुसरी तुंडे श्री कृष्ण नाम धरी समस्ते देखु देखु तही अनेले पड़िला कीड़े हेमंत समय रे सुण लक्ष्मी सहित नारायण ए चारियार समस्ते छिड़ा होती ସେତେବେଳେ ମଧ୍ୟ ସେପରି ପୁରୁଣା କାଳରେ ସେମିତି ପ୍ରଥା ଥିଲା ସତୀଦାହ ପ୍ରଥା ତ ଏହି ପ୍ରକାର ଭାବରେ ସେ ମହାପ୍ରଭୁ କହିଲାରେ ଆଜ୍ଞା ମୁଁ ତ ଯାଉଛି ମୋ ସ୍ୱାମୀ ସାଙ୍ଗରେ ମୋତେ ଆତ୍ମହତ୍ୟା ଦୋଷ ନ ଲାଗୁ ଆତ୍ମହତ୍ୟା ଭଳି ପାପ କୌଣସି କର୍ମ ନାହିଁ ସେ ଆତ୍ମା କେଉଁଠି ସ୍ଥାନ ପାଇବ ନାହିଁ କେଉଁ ଘଟରେ ସ୍ଥାନ ପାଇବ ନାହିଁ ତେଣୁ ଆତ୍ମହତ୍ୟା ପରି କାର୍ଯ୍ୟ ମନୁଷ୍ୟ କରିବା ନିର୍ବୋଧତାର ବିଷୟ ଅଟେ ତେଣୁ ସମସ୍ତଙ୍କୁ ସାକ୍ଷୀ ରଖି ସେ ଅଗ୍ନି ନିଜର ପତି ଯେଉଁ ଚିତାଗ୍ନିରେ ଝାସ ପ୍ରଜ୍ୱଳିତ ହଉଥିଲେ ଦାହ ହଉଥିଲେ ସିଏ ନିଜେ ଶ୍ରିୟା ଗଙ୍ଗାଧରଙ୍କ ପତ୍ନୀ ସେଠି ସମସ୍ତଙ୍କ ଆଗରେ ଡେଇଁ ପଡ଼ିଲେ ସେ ଅଗ୍ନିଙ୍କ ଭିତରୁ ଏହି ସମୟରେ ଯେତେବେଳେ ଡେଇଁ ପଡ଼ିଛନ୍ତି ଏମନ୍ତ ସମୟରେ ଶୁଣ ଲକ୍ଷ୍ମୀ ସହିତ ନାରାୟଣ ତାରେ କରୁଣା କଲେ ଆସି ଅନଳ କୁଣ୍ଡ ମଧ୍ୟ ପଶି ସେ ତ ଭଗବାନଙ୍କର ପ୍ରିୟ ଭଗବାନଙ୍କୁ ଭକ୍ତ ଭଗବାନଙ୍କୁ ପୁଅ ପରି ପାଳନ କରିଥିଲା କେତେ କଷ୍ଟରେ କେତେ ପ୍ରେମରେ କେତେ ଶ୍ରଦ୍ଧାରେ କେତେ ସ୍ନେହରେ ତା ସ୍ନେହ ଶ୍ରଦ୍ଧାକୁ ଆମେ ଶ୍ରବଣ କରିଛେ କିପରି ଭାବରେ ସେ ପ୍ରଭୁଙ୍କୁ ସେବା କରୁଥିଲା ଏବଂ ତାର ଅନ୍ତର ଏକଦମ ପରିଷ୍କାର ଅଟେ ଏ କୁଟ କପଟିଆ ଛନ୍ଦ ଲମ୍ପଟିଆ ଲୋକଙ୍କୁ ଭଗବାନ କେବେ ଭଲ ପାଇନାହାନ୍ତି କି ପାଇବେନି ତ ଯେତେବେଳେ ଡେଇଁ ପଡ଼ିଛନ୍ତି ଶ୍ରୀୟା ଗଙ୍ଗାଧରଙ୍କର ଚିତାଗ୍ନିରେ ଝାସ ଦେଇଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆସି ସେ ଅନଳ ଭିତରେ ବିରାଜମାନ କରି ତାଙ୍କୁ କୋଳରେ ଧାରଣ କରିଛି ତାରେ କରୁଣା କଲେ ଆସି ଅନଳ କୁଣ୍ଡ ମଧ୍ୟ ପଶି ସେ ପତି ପତ୍ନୀ ପ୍ରାଣ ହାରି ରଥେ ବସାଇ ବେଗେ କରି ହେଲେ ତାଙ୍କୁ ଲକ୍ଷ୍ମୀ ନାରାୟଣ ସ୍ୱୟଂ ନିଜେ ରଥରେ ରଥ ଆଣି ସେଇ ନିଜ ରଥରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗଙ୍ଗାଧର ଏବଂ ତାର ଧର୍ମପତ୍ନୀ ଶ୍ରୀୟା ତାଙ୍କୁ ଧରି ରଥରେ ବସାଇ କ'ଣ କରୁଛନ୍ତି ଅନଳୁ ହୋଇଲେ ବାହାର ଶୁଭିଲା ଜୟ ଜୟକାର ଛଟକ ବିଦ୍ୟୁ ପ୍ରାୟ ଦିଶି ଗଗନ ମଧ୍ୟ ଯାଇ ମିଶି ତାହା ଦେଖିଣ ସର୍ବନର ଡାକିଲେ ଧନ୍ୟ ଗଙ୍ଗାଧର ଧନ୍ୟ ତୋ ପତ୍ନୀ ତୋର ଭାବ ବ୍ରହ୍ମାଣ୍ଡ ମଧ୍ୟରେ ନଥିବ ଯେତେବେଳେ ମହାପ୍ରଭୁ ଆସି ନିଜେ ଲକ୍ଷ୍ମୀ ନାରାୟଣ ତାଙ୍କୁ ରଥରେ ବସାଇ କୂଳରେ ବସାଇ ତାଙ୍କୁ ଆକାଶକୁ ଯାତ୍ରା କଲେ ବୈକୁଣ୍ଠପୁରକୁ ଯାତ୍ରା କଲେ ଅଗଣିତ ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଏ ଦୃଶ୍ୟ ଧନ୍ୟ ଧନ୍ୟ କହୁଛନ୍ତି ଧନ୍ୟ ଧନ୍ୟ ଗଙ୍ଗାଧର ଧନ୍ୟ ଧନ୍ୟ ଶ୍ରୀୟା ତୁମେ ତାଙ୍କର ପତ୍ନୀ ତୁମର ଭାବ ଧନ୍ୟ ତୁମର ଗୁଣଧର୍ମ ତୁମର କର୍ମ ଧନ୍ୟ ତୁମେ ହିଁ ପ୍ରଭୁଙ୍କର ବାସ୍ତବରେ ଭକ୍ତ ଅଟେ ତାଙ୍କର ଜୟ ଜୟକାର କଲେ ଏବଂ ଅନ୍ତରିକ୍ଷ ମାର୍ଗରେ ପିତୃଗଣ ଦେବଗଣ ଋଷିଗଣ ମହର୍ଷିଗଣ ଗନ୍ଧର୍ବ କିନ୍ନର ଏମନ୍ତ ପ୍ରକାର ଦୃଶ୍ୟକୁ ଦେଖି କୁସୁମ ବୃଷ୍ଟି କରୁଥାନ୍ତି ଜୟ ଜୟକାର କରୁଛନ୍ତି ଏ ଅପୂର୍ବ ଦୃଶ୍ୟ ଭକ୍ତ ଏବଂ ଭଗବାନଙ୍କର ସାକ୍ଷାତ ମିଳନ ସ୍ୱୟଂ ନାରାୟଣ ନିଜର ଭକ୍ତକୁ ନେଇ ସେ ଯାଉଛନ୍ତି ନିଜେ ବୈକୁଣ୍ଠପୁରକୁ ଏ କମ୍ ସୌଭାଗ୍ୟର କଥା ଏମନ୍ତ ବୋଲି ଯେ ଯା ମୋତେ ପ୍ରଶଂସା କଲେ ଅପ୍ରମିତେ ଚଳିନ ଗଲେ ଯେ ଯା ପୁର ଚିତେ ଚିନ୍ତିଣ ଭାବ ତାର ଶୁଣ ସୁଜନ ହେତୁ ଦେଇ ଏ ଦାଢ୍ୟତା ଭକ୍ତି ଯେ ଅଟଇ ସୁଦୃଢ ଚିତେ ଯେ ହୁଁ ଜନ କରନ୍ତି ଶ୍ରବଣ ପଠନ ଜନ୍ମ ମରଣ ବାଧା ନାହିଁ ବସିବେ ବିଷ୍ଣୁ ଲୋକେ ଯାଇ
ଏମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏ କଥା ଯିଏ ଶ୍ରବଣ କରିବ, ଏ ଦାଢ୍ୟତା ଭକ୍ତିର ଏ ରସାମୃତ କଥାକୁ ଯିଏ ପାନ କରିବ ଏବଂ ଏ ଭାବରେ ଯିଏ ମଜିଯିବ, ଭାବିତ ହବ, ସେ ସ୍ୱୟଂ ବୈକୁଣ୍ଠରେ ସ୍ଥାନ ପାଇବ, ଆଉ କିଛି ନାହିଁ। ଏବଂ କୌଣସି ପ୍ରକାର ଶୁଦ୍ଧ ଚିତ୍ତରେ, କୌଣସି ପ୍ରକାର ଏ ଚିତ୍ତରେ ତିଳେ ମାତ୍ର ଅଶୁଦ୍ଧତା ରହିବ ନାହିଁ। ସମ୍ପୂର୍ଣ୍ଣ ଶରଣାଗତ ଚିତ୍ତରେ ଯଦି ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ଚିନ୍ତନ କରିବା, ଜପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଥରେ ହଉ, ଏକ ମୁହୂର୍ତ୍ତ ହଉ, 24 ଘଣ୍ଟା କୃଷ୍ଟ କୃଷ୍ଟ ଜପିବା ଦରକାର ନାହିଁ। ଥରଟି ଏକ ମୁହୂର୍ତ୍ତ ବିଷ୍ଣୁ ସହସ୍ର ନାମର ପ୍ରଥମରୁ କହିଲେ, ଯସ୍ୟ ସ୍ମରଣ ମାତ୍ରେ, ଟିକିଏ ସ୍ମରଣ ଯଦି କରିବ ଏବଂ ସେ ସ୍ମରଣ ଶୁଦ୍ଧ ଚିତ ଭାବରେ କରିବାର ଅଛି, ତା ଭିତରେ ଯଦି କିଛି ଅଶୁଦ୍ଧତା ପଶିଗଲା ସରିଗଲା, ସେ ଏମିତି ହଜାର ବାର ଡାକିଲେ କିଛି ହବ। ତେଣୁ ଶୁଦ୍ଧ ଚିତ ଭାବରେ ଥରଟିଏ ଡାକ, ଟିକିଏ ସ୍ମରଣ କର, ଅଳ୍ପ ଚିନ୍ତନ କର, କିନ୍ତୁ ସେ ସ୍ମରଣ ଚିନ୍ତନ ଭିତରେ ଶୁଦ୍ଧତା ଥିବାର ଅଛି, ଭାବ ଥିବାର ଅଛି, ପ୍ରେମ ଥିବାର ଅଛି, ଏବଂ ଭଗବାନଙ୍କ ପାଖକୁ ତା ଭିତରେ ସେ ସମୟରେ ଭଗବାନ ଏବଂ ତୁମେ, ଆଉ ତା ଭିତରେ କିଛି ନାହିଁ, ତାହାକୁ ଶୁଦ୍ଧ ଚିତ କୁହାଯାଏ। ଏପରି ଚିନ୍ତା ଯିଏ କରେ ଏବଂ ଏ ଦାଢ୍ୟତା ଭକ୍ତିର ରସାମୃତକୁ ଯିଏ ଶ୍ରବଣ କରେ, ଯିଏ ପଠନ କରେ, ସେ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ବୋଲଇ ବିପ୍ର ରାମ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ନଥିଲେ କିଛି ନାହିଁ ଆଜ୍ଞା, ବିଶ୍ୱାସ ନଥିଲେ ସବୁ ବିଷ, ବିଶ୍ୱାସ ଯଦି ଅଛି ବିଷ ମଧ୍ୟ ଅମୃତ ହେଇଯାଏ, ହେଇଯାଇଛି ମଧ୍ୟ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ଏଣୁ ଶ୍ରୀହରି ପଦ୍ମ ପାଦେ ମୋଚିତ ରହୁ ଅପ୍ରମାଦେ। କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ, କେବଳ ଆପଣଙ୍କ ଚା ପାଖରେ ଟିକେ ମନ ଯାଇ ଥାଉ, ସେ ଆପଣ କୃପା ନ କଲେ ମଧ୍ୟ ହବ, ଆପଣ କୃପା ନ କଲେ ମହାପ୍ରଭୁଙ୍କୁ ଲୋକ ଦର୍ଶନ କରିବାକୁ ଯାଆନ୍ତି। ବହୁ ଲୋକଙ୍କଠୁ ମୁଁ ଶୁଣିଛି, ଠିକ ଯାଇକି ଭିତରେ ଦର୍ଶନ କଲା ବେଳକୁ ତାଙ୍କ ମୁଣ୍ଡରେ ଆସିକି ହାତ ବାଡ଼େ, ସେ ବୁଲିଗଲାଣି, ସେ ହଲିଗଲାଣି, ବ୍ୟବହାର ଆସି କେବେ ଆମେ ଗଏ ଥେ ଦର୍ଶନ କରିନେ କେ ଆଚ୍ଛା ଦର୍ଶନ ନେ, ଆରେ କେସେ ଦର୍ଶନ ଆପକୁ ହୋଗା ହା। ତେଣୁ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ସେ କାଳିଆ ଶାନ୍ତ ଯଦି ଟିକେ ଦୟା ନ କରିବେ, କୃପା ନ କରିବେ, ଆମେ ତାଙ୍କ ଦର୍ଶନ ଚିନ୍ତା ଆମେ ନିଜେ କରିପାରିବା? ହେ ପ୍ରଭୁ, ଆପଣ ଟିକେ ଆମ ପ୍ରତି ଏତିକି କୃପା କରିଥାନ୍ତୁ, ଯାହା ବି କରନ୍ତୁ ନ କରନ୍ତୁ, ଆପଣ କେତେ ଲୋକଙ୍କୁ ଗଙ୍ଗାଧରକୁ କ'ଣ ବୋଲି କ'ଣ କଲେ, ହେ ନୀଳାମ୍ବରକୁ କ'ଣ କଲେ, ରଘୁ ଅରକ୍ଷିତକୁ କ'ଣ କଲେ, ଆମେ ଅଧମ ଅକିଞ୍ଚନ ତେଲ ଲୁଣ ସଂସାର କରି ଏଠି ଗରିବ ବ୍ରାହ୍ମଣ ମାନେ ପଢ଼ିଛୁ। ପ୍ରଭୁ, ଏ ମଣିଷ ମାନଙ୍କୁ ଯିଏ ଶୁଣୁଛନ୍ତି, ଯିଏ ପଢ଼ୁଛନ୍ତି, ଯିଏ ତାଙ୍କ କଥାକୁ ଅନୁସରଣ କରୁଛନ୍ତି, ତାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଏ ଜୀବ ଜୀବା ବେଳେ ଏକା ସାଧୁ ସାଧୁ ଶ୍ରୀକୃଷ୍ଣ ଦୁହେଁ ସଖା, ସ୍ୱଜନେ ଏହି ରସେ ରାସ ଏ ଭାବ ଜଳରେ ନ ଭାସ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗଙ୍ଗାଧର ଦାସ ପତ୍ନୀ ମୋକ୍ଷଣେ ନାମ ଦ୍ୱାଦଶ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି ଜୁହାର। କାଳିଆ ଶାନ୍ତ କି ଲୀଳା ଫେର କରୁଛନ୍ତି, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା କେଉଁ ଭକ୍ତଙ୍କ ସହିତ ସେ କିପରି ଲୀଳା କରୁଛନ୍ତି।